ବାପା, ଏ ଝରା ଫୁଲ ତମ ଦୁଇଟି ଆଖି ବାପା, ତମ ଦୁଇଟି ହାତ। ଗୋଟେ ଆଖିରୁ ଲୁହ ଝରିଲେ ଆଉ ଗୋଟେ ଆଖିରୁ ନିଶ୍ଚୟ ଝରିବ ବାପା। ଏଇ ତ ହେଉଛି ଝରା ଫୁଲର କାହାଣୀ। ଏମିତି ମଞ୍ଚ ଉପରେ କଇଁ କଇଁ କାନ୍ଦୁଛି ଝରା ଫୁଲ। ପାଖରେ ଅଛନ୍ତି ନାଟ୍ୟକାର ଲିଲି ଦାସ, ନିର୍ଦ୍ଦେଶକ ବିନୋଦ ରାଉତ ଓ ସମସ୍ତ କଳାକାର। ଚାଲିଛି ମର୍ଡର ମିଷ୍ଟ୍ରି ଝରାଫୁଲର ନାଟ୍ୟ ରୂପକୁ ନେଇ ପ୍ରସ୍ତୁତି। ମନୋଜ ନାୟକଙ୍କ ପରିକଳ୍ପନା, ଖଳନାୟକ ସଞ୍ଜୟ ଭୋଳଙ୍କ ଦମଦାର ଅଭିନୟ ଓ ଅନ୍ୟ କଳାକାରମାନେ ନାଟକକୁ ଜୀବନ୍ତ କରାଇବା ପାଇଁ ଲଗାଇ ଦେଇଛନ୍ତି। ଜୟ, ମୁଁ ବିକ୍ରମ ପାଠଶାଳୀ। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ଧରି ଘର ଛାଡ଼ି ଚାଲିଯା, ତାହା ନହେଲେ ସମସ୍ତଙ୍କୁ ଗୋଟାଏ ଘର ଭିତରେ ପୁରେଇ ବାହାର ପଟୁ କବାଟ ଲକ୍ କରି ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମାରିଦେବି। ବାସ୍। ଏ କାହାଣୀ ହିଟଲର, କ୍ଲିଓପାଟ୍ରା ଓ ଆଉରଙ୍ଗଜେବଙ୍କୁ ନେଇ ନୁହେଁ। ଏ କାହାଣୀ ଗତିଶୀଳ ହୋଇଛି ଓଡ଼ିଶାର ସଦ୍ୟ ଘଟିଥିବା ଏକ ଘଟଣାକୁ ନେଇ। ଝରାଫୁଲମାନେ ଅକାଳରେ ଝଡ଼ି ନ ଯାଆନ୍ତୁ, ଏହା ହେଉଛି ନାଟକର ଅନ୍ତଃସ୍ୱର ବୋଲି କହିଛନ୍ତି ନିର୍ଦ୍ଦେଶକ ବିନୋଦ ରାଉତ ଓ ନାଟ୍ୟକାର ଲିଲି ଦାସ। ଯେଉଁମାନେ କୋମଳମତୀ ଶିଶୁମାନଙ୍କୁ ବି ଅତ୍ୟାଚାର କରୁଛନ୍ତି, ସେଇଭଳି କେତୋଟି ଚରିତ୍ରକୁ ନେଇ ଏକ କାହାଣୀ ଗତିଶୀଳ, ଏବଂ ତାଙ୍କୁ ପ୍ରତିରୋଧ କରିବା ପାଇଁ ଝରାଫୁଲ ବୋଲି ଚରିତ୍ର ଆମେ ତିଆରି କରିଛୁ। ବର୍ତ୍ତମାନ ଘଟିଯାଇଥିବା ଘଟଣା ଝରାଫୁଲ ପରି ମୋ ନାଟକର ଝରାଫୁଲ ଧରି ନ ଯାଆନ୍ତୁ, ସେମାନେ ତାରି ଉପରେ ମୁଁ ଫୋକସ୍ କରିଛି। ରିସେଣ୍ଟ ତ ଏ ଘଟଣାଟା ଘଟିଛି, ତାପରେ ଏମିତି ସମାଜରେ ବି ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଟା ଟିକେ ମାନେ କେମିତି କମିବ ନାଟକ ମାଧ୍ୟମରେ ହିଁ ଲୋକ ଗ୍ରହଣ କରିବେ, ସେଇଥିପାଇଁ ମୁଁ ବାର୍ତ୍ତା ଦେବା ପାଇଁ ନାଟକଟିଏ କରିଛି। ଟେଣ୍ଟ ଭିତରେ ଚାଲିଛି ପ୍ରସ୍ତୁତି, ନାୟକ ନାୟିକା ନିର୍ଦ୍ଦେଶକଙ୍କ ଗହଣରେ ଚାଲିଛି ଅଭିନୟ। ପୁରୁଣା କଳାକାରଙ୍କ ସହ ନୂଆ ନାଟକକୁ ନେଇ ସାମ୍ନାକୁ ଆସିଛି ଯାତ୍ରା ଇନ୍ଦ୍ରଭୁବନ। ସାମାଜିକ ସଚେତନତା ସହିତ ଏହି ନାଟକରେ ମନୋରଞ୍ଜନର ଭରପୁର ବ୍ୟବସ୍ଥା କରାଯାଇଛି। ଦର୍ଶକ ନାହାନ୍ତି କି ସାଜସଜ୍ଜା ବି ହୋଇନି, ବିନା ମେକଅପ୍ରେ ଦମଦାର ନୃତ୍ୟ ପରିବେଷଣ କରୁଛନ୍ତି ଶିଳ୍ପୀ। ହିନ୍ଦୀ ରେକର୍ଡ ସଙ୍ଗୀତର ତାଳେ ତାଳେ କୋରିଓଗ୍ରାଫର ନାଚିବା ପାଇଁ ବତାଉଛନ୍ତି ଟିପ୍ସ। ନାଟକରେ ପ୍ରତ୍ୟେକଟି ଚରିତ୍ରକୁ ଯଥେଷ୍ଟ ନ୍ୟାୟ ଦିଆଯାଇ ତିଆରି ହୋଇଛି ଲେଖା। ରାଜ୍ୟର ସଦ୍ୟ ଘଟଣାକୁ ନେଇ ପ୍ରସ୍ତୁତ ହୋଇଥିବା ଝରାଫୁଲ ନାଟକରେ ନାରୀ ନିର୍ଯାତନାର କରୁଣ କାହାଣୀ ସହିତ ଆତ୍ମସୁରକ୍ଷାର ବଳିଷ୍ଠ ବାର୍ତ୍ତା ଦିଆଯାଉଛି, କହନ୍ତି ମୁଖ୍ୟ ପରିଚାଳକ ମନୋଜ ନାୟକ। ନାଟକରେ ନିଜ ଚରିତ୍ରକୁ ନେଇ ଖୁସି ଥିବା କହନ୍ତି ଅଭିନେତା ନିରାକାର ଓ କୁସୁମ। ଦର୍ଶାଇ ଦେବାକୁ ଚାହେଁ, ଆଜିକାଲି ଝିଅଙ୍କର ଯେତିକି ଦୋଷ, ସାଧାରଣ ଭାବରେ ସେମାନେ ଠକୁଥିବା ପୁଅମାନେ ସେମାନଙ୍କର କେତେ ଦୋଷ ଅଛି। ଆଜିକାଲି ଝିଅମାନେ କେମିତି ଭାବରେ ନିଜକୁ ନିଜେ ଜଳାଞ୍ଜଳି ଦେଉଛନ୍ତି, ନିଜେ ବିପଦ ଆଡ଼କୁ ଯାଉଛନ୍ତି, ଏ ବାବଦରେ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ, ସମାଜରେ ଆଖି ଖୋଲି ଦେବା ପାଇଁ ସାଧାରଣ ଭାବରେ ଏ ନାଟକରେ ନାଟକୀୟତା ଦୃଷ୍ଟିରୁ ଦୁଇଟି ଚରିତ୍ରକୁ ନେଇ ପ୍ରତିପାଦିତ କରାଯାଇଛି। ନାଟକ 100% ଗ୍ରହଣ କରିବେ ତ ଏଇ ମାଧ୍ୟମରେ ତ ଆମେ ବାର୍ତ୍ତା ଯେଉଁ ବର୍ତ୍ତମାନ ଯେଉଁ କହିଲି, ଯେଉଁ ବାପାଙ୍କ ସିଲେକ୍ସନ୍, ବାପା ମାଆଙ୍କ ସିଲେକ୍ସନ୍ ଅନୁସାରେ ମ୍ୟାରେଜ୍ କରନ୍ତୁ, ଏଇ ମାଧ୍ୟମରେ ବାର୍ତ୍ତା ବହୁତ ହେଉଛି, ଅଡ଼ିଅନ୍ସ ପବ୍ଲିକ୍ ବହୁତ ମାନେ ଗ୍ରହଣ କରିବେ ନାଟକକୁ। ଲୋକମାନଙ୍କୁ ସଚେତନ କରି ଦିଆଯାଉଛି ଯେ ଆମେ ଏମିତି ଏମିତି ଭୁଲ କରିବା ଦ୍ୱାରା ଏମିତି ଭୋଗିବାକୁ ପଡ଼ୁଛି। ନାଇଁ, ନାଟକଟା ବହୁତ ଭଲ ହେଇଛି, ଆମେ ଯେତିକିଟା ସିନ୍ ଦେଖିଲୁଣି, କିନ୍ତୁ ଅଡ଼ିଏନ୍ସ ଦେଖିଲେ ବହୁତ ଖୁସି ଲାଗିବ ବୋଲି ମୁଁ ଅନୁଭବ କରୁଛି। କାହାଣୀରେ ନୂତନତା ଓ ସାମାଜିକ ସଚେତନତାକୁ ନେଇ ଇନ୍ଦ୍ରଭୁବନର ଏଭଳି ନାଟକରୁ ଯାତ୍ରା ଦର୍ଶକମାନେ ଭରପୁର ମଜା ନେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏଇ ତ ହେଉଛି ଝରାଫୁଲର କାହାଣୀ।